ନମସ୍କାର। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଁ କିଛି ସମାଜ ସମ୍ବାଦ ଆଦି ବିଭିନ୍ନ ସମ୍ବାଦପତ୍ରକୁ ପାଠ କରେ। ଆଜି ଏକ ମୋ ମନରେ ଗୋଟେ ବିରକ୍ତି ଭାବନା ସୃଷ୍ଟି ହେଲା। ଦେଖନ୍ତୁ ଆଜି ସମ୍ବାଦ ଗୋଟେ ପ୍ରଥମ ପୃଷ୍ଠାରେ ଯୁବ ସମାବେଶ ନାଁରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଦ୍ୱିତୀୟ ପୃଷ୍ଠାରେ ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସରକାରୀ ଟଙ୍କାକୁ କେମିତି ଅପବ୍ୟୟ କରାହେଉଛି ଦେଖନ୍ତୁ। ଆପଣ ମଝି ପେଜ୍ରେ ମଧ୍ୟ ଗୋଟେ ସରକାରୀ ଓ ରାଜ୍ୟ ସରକାରଙ୍କ ନବୀନ ବାବୁଙ୍କ ଆଡ଼ଭର୍ଟାଇଜମେଣ୍ଟ, ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଏହିପରି ଆପଣ ସମ୍ବାଦ ଦେଖନ୍ତୁ। ସମାଜ ବି ସେଇ ଅବସ୍ଥା, ପ୍ରଥମ ପୃଷ୍ଠାରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନବୀନ ବାବୁଙ୍କର, ଦ୍ୱିତୀୟ ପୃଷ୍ଠାରେ ବି ନବୀନ ବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ, ସେମିତି ମଝିରେ ଆପଣଙ୍କର 6 ନମ୍ବର ପୋଷ୍ଟାର ଆଡ଼ଭର୍ଟାଇଜମେଣ୍ଟ, 8 ନମ୍ବର ପୋଷ୍ଟାରେ ଆଡ଼ଭର୍ଟାଇଜମେଣ୍ଟ, ଏମିତି ଆଡ଼ଭର୍ଟାଇଜମେଣ୍ଟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟେ ଲୋକଙ୍କର ଟଙ୍କାକୁ ଖର୍ଚ୍ଚ କରାଯାଉଛି। ସେମିତି ଆପଣ ଦେଖନ୍ତୁ, କେବଳ ଆଜି ନୁହେଁ, ଗତକାଲି ମଧ୍ୟ ଆପଣ ଦେଖନ୍ତୁ 22 ତାରିଖ ଦିନ କାଳିଆ ଯୋଜନା ନାଁରେ ସମସ୍ତ ସମ୍ବାଦପତ୍ରରେ, ଏ ମୋ ପାଖରେ ସମାଜ ଅଛି, ଏ ମୋ ପାଖରେ ସମ୍ବାଦ ବି ଅଛି, ଏ କାଳିଆ ଯୋଜନା ନାଁରେ ଆଡ଼ଭର୍ଟାଇଜମେଣ୍ଟ, କେବଳ ଗତକାଲି, ଆଜି ଆଉ ଗତକାଲି ନୁହେଁ। ଆପଣ ଦେଖନ୍ତୁ ଇଏ 23 ତାରିଖ ଦିନ, 23 ତାରିଖ ବି ପିଠାର ଆଡ଼ଭର୍ଟାଇଜମେଣ୍ଟ, ଇଏ ବି ସମାଜରେ 23 ତାରିଖ ପିଠାର, 23 ପରେ ଆପଣ ଦେଖନ୍ତୁ 22 ତାରିଖ, ପୁଣି 22 ତାରିଖ ବି ଆଡ଼ଭର୍ଟାଇଜମେଣ୍ଟ, 21 ତାରିଖ ମଧ୍ୟ ଆପଣ ଦେଖନ୍ତୁ ସେମିତି ପିଠାର ଆଡ଼ଭର୍ଟାଇଜମେଣ୍ଟ, 21 ତାରିଖ ଆପଣ ଦେଖନ୍ତୁ ପିଠାର ଆଡ଼ଭର୍ଟାଇଜମେଣ୍ଟ, ସେମିତି ଆପଣ ଦେଖନ୍ତୁ ପୁଣି 20 ତାରିଖ ସେ ଅବସ୍ଥା, 19 ତାରିଖ ମଧ୍ୟ ସେ ଅବସ୍ଥା, ପିଠା ଦେଖନ୍ତୁ ଆପଣ 18 ତାରିଖ ସେ ଅବସ୍ଥା, 17 ତାରିଖ ମଧ୍ୟ ସେଇ ଅବସ୍ଥା, ପିଠାର ଅବସ୍ଥା ଆପଣ ଦେଖନ୍ତୁ ସମସ୍ତ ପତ୍ରରେ, 17 ତାରିଖ ପିଠା, ଏଇ ଯେଉଁ ପିଠା କାର୍ଯ୍ୟ, କେତେ ଓଡ଼ିଆ ଲୋକ ପିଠା ଖାଉଛନ୍ତି ମୁଁ ତ ଜାଣିପାରୁ ନାହିଁ। 16 ତାରିଖ ମଧ୍ୟ ପିଠା, ଆପଣ ଦେଖନ୍ତୁ ଇଏ ମଧ୍ୟ ଆପଣଙ୍କର ପିଠା, 16 ତାରିଖ ଦିନ ପିଠା, ୟାପରେ ଆପଣ ଦେଖନ୍ତୁ 15 ତାରିଖ ମଧ୍ୟ ଆପଣଙ୍କର ପିଠା, ଆପଣଙ୍କର 15 ପରେ ଆପଣ ଦେଖନ୍ତୁ ଇଏ ହେଲା ଆପଣଙ୍କର 15 ତାରିଖ ବି ସମାଜରେ ପିଠା, ଆପଣଙ୍କର ସମ୍ବାଦ ବି ଦେଖନ୍ତୁ ପିଠା, 14 ତାରିଖ ମଧ୍ୟ ପିଠା, ଏ ପିଠା ଓଡ଼ିଆ ଲୋକଙ୍କ ନାଁରେ ପିଠା ଦିଆହେଉଛି ନା କ'ଣ ହେଉଛି ମୁଁ ଜାଣେ ନା। ଆପଣ ଦେଖନ୍ତୁ ଡିସେମ୍ବର ମାସରୁ ଡିସେମ୍ବର ବି ଅଛି 18 ତାରିଖ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ମାନେ ଖାଲି ପିଠା ଯୋଜନା ନାଁରେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ପ୍ରଥମ ପୃଷ୍ଠାରେ ଆସୁଛି। ଏ କେବଳ ଆଜିର ନୁହେଁ, ପ୍ରତ୍ୟେକ ଦିନ ଏମିତି ଦେଖାଯାଉଛି ଓଡ଼ିଶାରେ। ମୋତେ ଲାଗେ ଓଡ଼ିଶା ସତେ ଏମିତି ଧନୀ ହୋଇଗଲା କି ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ, କିନ୍ତୁ ମନେ ପଡ଼େ ଭୁବନେଶ୍ୱର ନାକଦଶରେ ନଗଡ଼ାରେ ଶିଶୁ ଭୋକରେ ମରୁଛି, ମାଲକାନଗିରିର ଜାପାନିଜରେ ଶିଶୁ ମଡ଼କରେ ଓଡ଼ିଶା ଥରୁଛି। ଆଜି ଆପଣ ଦାନା ମାଝି କଥା ଆପଣ ଜାଣନ୍ତି, ତା ମାନେ ଦାନା ମାଝି କଥା ଆପଣ ଜାଣନ୍ତି, ଆଜି 35 ଲକ୍ଷ ଯୁବକ ବେକାରୀ ହୋଇକି ରାଜରାସ୍ତାରେ ବୁଲୁଛନ୍ତି। ଆଜି ଶିକ୍ଷକମାନଙ୍କୁ ଦରମା ସରକାର ଦେଇପାରୁନାହିଁ, ଆଜି ଅଧ୍ୟାପକମାନେ ତାଙ୍କ ଦରମା ପାଇଁ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଆଜି ଆପଣ ଜାଣନ୍ତି ଯେ ଅଙ୍ଗନବାଡ଼ିଙ୍କ ସ୍ଥିତି କ'ଣ ଅଛି, ଆଜି ଆଶାମାନେ ଲଢ଼େଇ କରୁଛନ୍ତି। ଆଜି ଏ ସ୍ଥିତିରେ ଆପଣ ଦେଖନ୍ତୁ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, କଲେଜରେ ଅଧ୍ୟାପକ ନାହିଁ, ଥାନାରେ ଥାନା ବାବୁ ନାହିଁ, ଆଉ ଏ ସ୍ଥିତିରେ ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କେବଳ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ନିଜର ପ୍ରଚାର ପ୍ରସାର ଚାଲିଛି, ସରକାରୀ ଧନରେ ଆଜି ନିଜର ପ୍ରଚାର ପ୍ରସାର ଚାଲିଛି, ଯେଉଁ ଧନ କି ଆମର ଝାଳବୁହା ଧନ, ଆମର ଟ୍ୟାକ୍ସର ଧନ, ସେ ଧନକୁ ଯାହା ରାସ୍ତାଘାଟ ବନିବା କଥା, ସ୍କୁଲ କଲେଜ ବନିବା କଥା, ତାହା ଆପଣଙ୍କର ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ ନାଁରେ ଖର୍ଚ୍ଚ ହେଉଛି। ରାସ୍ତା ନଥିବା କାରଣରୁ ମାଆ ମାନେ ରାସ୍ତାରେ, ଘାଟରେ, ଦାଣ୍ଡରେ ଆଜି ଶିଶୁ ଜନ୍ମ ଦେବା କରିବାକୁ ପଡ଼ୁଛି। ଆଜିର ଅବସ୍ଥା ଆପଣ ସମସ୍ତେ ଜାଣିଛନ୍ତି, ଏ ସ୍ଥିତିର ଜବାବ ଆପଣମାନେ ଏ ସରକାରକୁ ମାଗନ୍ତୁ। ଯଦି ଏ ସରକାରକୁ ଆଜି ଆପଣ ଜବାବ ମାଗିବେ ନାହିଁ, ତାହେଲେ ବହୁତ ଲେଟ୍ ହୋଇଯିବ। ତେଣୁ ଆପଣମାନଙ୍କ ସାମ୍ନାରେ ବିଷୟକୁ ରଖିଲି ଆପଣଙ୍କ ବିଚାର ପାଇଁ। ଏତିକି କହୁଛି, ବନ୍ଦେ ମାତରମ୍ ଭାରତ ମାଇଜେ।